ହ୍ୟାଲୋ ଫ୍ରେଣ୍ଡସ୍, welcome to ନୂଆ ସକାଳ। ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଏହିପରି ତାଜା ତାଜା ଖବର ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ମୁଖ୍ୟ ଖବରଟିକୁ ଆରମ୍ଭ କରିବା। ରଥଯାତ୍ରା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। 13,000 ପୋଲିସ, ଡ୍ରୋନ୍ ଆଉ 470 ଏଆଇ କ୍ୟାମେରାରେ ରହିବ କଡ଼ା ନଜର। ଆସନ୍ତା ଗୁରୁବାର ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ରଥଯାତ୍ରାକୁ ଶୃଙ୍ଖଳିତ ଓ ଅଘଟଣମୁକ୍ତ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକ, ଡିଜିପି ସମସ୍ତ ଅଧିକାରୀଙ୍କ ସହ ବୈଠକ କରି ସେବାଭାବ ଓ ମାନବୀୟ ବ୍ୟବହାର ସହ ଦାୟିତ୍ୱ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ, ତାଙ୍କ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ରଥଯାତ୍ରା ସୁରକ୍ଷା ପାଇଁ 13,000 ପୋଲିସ କର୍ମଚାରୀ ଆଉ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମୁତୟନ କରାଯାଇଛି। ଏହାସହ BSF, CRPF, NSG, rapid action force ସମେତ 15 କମ୍ପାନୀ କେନ୍ଦ୍ରୀୟ ବାହିନୀ, ଏସ୍ଟିୟୁ କମାଣ୍ଡୋ, ଡଗ୍ ସ୍କ୍ୱାଡ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ସୁରକ୍ଷା ଦାୟିତ୍ୱରେ ରହିବେ। ସମୁଦ୍ର ପଥରେ ମେରାଇନ୍ ପୋଲିସ, କୋଷ୍ଟ ଗାର୍ଡ ଓ ନୌସେନା ମଧ୍ୟ ସତର୍କ ରହିବେ। ଆକାଶମାର୍ଗରୁ ଡ୍ରୋନ୍ ଜରିଆରେ ସମ୍ପୂର୍ଣ୍ଣ ପୁରୀ ସହର ଉପରେ ନଜର ରଖାଯିବା ସହିତ 470ଟି ଏଆଇ ସିସିଟିଭି କ୍ୟାମେରା ମାଧ୍ୟମରେ ପୁରୀ ସହର ଆଉ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ କଡ଼ା ନଜରଦାରୀ କରାଯିବ। ଭକ୍ତମାନଙ୍କ ସୁବିଧା ପାଇଁ ପୁରୀରେ 27ଟି ସ୍ଥାନରେ ଦୁଇ ଚକିଆ ଓ ଚାରିଚକିଆ ଯାନ ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି। ପୁରୀ ସହରକୁ ଚାରିଟି ପ୍ରବେଶ ଓ ପାଞ୍ଚଟି ପ୍ରସ୍ଥାନ ଜୋନ୍ରେ ବିଭକ୍ତ କରାଯାଇ ଟ୍ରାଫିକ୍ ପରିଚାଳନା କରାଯିବ। ଭୁବନେଶ୍ୱର ଓ କୋଣାର୍କ ପଟୁ ଆସୁଥିବା ବସ୍ଗୁଡ଼ିକ ତାଳବଣିଆ ବସ୍ଷ୍ଟାଣ୍ଡରେ ଏବଂ ବ୍ରହ୍ମଗିରି ପଟୁ ଆସୁଥିବା ବସ୍ଗୁଡ଼ିକ ସମଙ୍ଗରେ ପାର୍କିଂ କରିବେ। ସେଠାରୁ ଭକ୍ତମାନଙ୍କ ପାଇଁ ସଟଲ୍ ବସ୍ ଆଉ ମାଗଣା ଅଟୋ ସେବାର ବ୍ୟବସ୍ଥା କରାଯାଇଛି। ଗତବର୍ଷ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଘଟିଥିବା ଦଳାଚକଟା ଘଟଣାର ସମୀକ୍ଷା ପରେ ଏବର୍ଷ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇଛି। ଅଭିଜ୍ଞ ଅଧିକାରୀଙ୍କୁ ଦାୟିତ୍ୱ ଦେଇ ଅଘଟଣମୁକ୍ତ ଆଉ ଶୃଙ୍ଖଳିତ ରଥଯାତ୍ରା ଆୟୋଜନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।